দেখা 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 ମୋ ନାଁ ଆଲୋକ କୁମାର ମହାନ୍ତି। ମୁଁ କ୍ଷିପୁଣି ଗ୍ରାମର ଜଣେ ସମାଜସେବୀ ଅଟେ। ଏ ସମ୍ପ୍ରତି ଅମ୍ଫନ ବାତ୍ୟା ଫଳରେ ଏଇ ଯେଉଁ ଏ ଗ୍ରାମର 19 ନମ୍ବର ୱାର୍ଡ଼ରେ ସୁଶାନ୍ତ ମହାନ୍ତି ଘର ନିକଟରେ ଏଇଭଳି ଆମ୍ବ ଗଛ ଏବଂ ତେନ୍ତୁଳି ଗଛକୁ ଗଡ଼େଇକି ଏଭଳି ଭାବରେ ଗଛ ରାସ୍ତା ଅବରୋଧ କରି ପକାଇଛି ଏବଂ ଇଏ ତାଙ୍କ ବିଲ୍ଡିଂ ଉପରେ ଡେରିକିରି ରହିଛି। ଇଏ ତାର ଦେଖନ୍ତୁ ଏଇ ଯେଉଁ କେବୁଲ ତାରକୁ ତଳେ ଟାଣି ଏଭଳି ପକାଇକି ରଖିଛି ଏଭଳି କଥା। ତେଣୁ ଏଇଭଳି ଭାବରେ ଗଡ଼େଇଛି ଏବଂ ଆହୁରି ଯାହା ଖବର ମିଳିଛି ଏ ଗ୍ରାମର 17 ନମ୍ବର ୱାର୍ଡ଼ର ବସନ୍ତ ସେଠୀ ଘର ନିକଟରେ ବିରାଟକାୟ ଅସ୍ତ ଗଛ ଗଡ଼େଇ ଏବଂ ସେଠି ଇଲେକ୍ଟ୍ରିକ୍ ଖୁଣ୍ଟକୁ ଭାଙ୍ଗି ପକାଇଛି ଏବଂ ରଙ୍ଗିଲା ବେହେରା ଏବଂ ବସନ୍ତ ସେଠୀ ଘରର ଛପରକୁ ନଷ୍ଟ କରିଛି ଏବଂ ବିଭିନ୍ନ ଯାହା ସୂଚନା ମିଳୁଛି ଗାଁର ବିଭିନ୍ନ ଲୋକଙ୍କ ବାଡ଼ିରେ ଗଛକୁ ଗଡ଼େଇ ଭାଙ୍ଗିଛି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଏହି ପରିପ୍ରେକ୍ଷୀରେ ତୁରନ୍ତ ଏ ଘଟଣାସ୍ଥଳ ପରିଦର୍ଶନ କରି ତାଙ୍କର ଓଡ୍ରାଫ୍ ଟିମ୍କୁ ଆଣି ଗଛଗୁଡ଼ିକୁ କାଟି ରାସ୍ତାକୁ ସଫା କରନ୍ତୁ ଏବଂ ବିଭିନ୍ନ ପ୍ରକାର ଆସନ୍ନ ମହାବିପଦକୁ ଲୋକଙ୍କୁ ରକ୍ଷା କରିବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି। No, dame.